ଏଣ୍ଡୁରି ପିଠା ପାଇଁ ପୁର ତିଆରି କରିବା। ପୁର ପାଇଁ ଆମେ ନଡ଼ିଆ ଗୁଡ଼ ଗୁଜୁରାତି ଜୁଆଳି ମରିଚ ସବୁ ମିକ୍ସ କରିକି ପୁର ପ୍ରସ୍ତୁତ କରିଦେଲେ। ଆମେ ଆକୁ ଇଟିଲି ଛାଞ୍ଚରେ କରିବୁ, ତେଣୁ ଇଟିଲି ଛାଞ୍ଚରେ କିଛି ପାଣି ନେଇଯାଇଛୁ। ଏ ଜାଗାରେ ଆମେ କରିବୁ, ତେଣୁ ଏଥିରେ କପଡ଼ା ବିଛେଇ ଦେବା। ଆକୁ ଧଳା କପଡ଼ା ଓ ନୂଆ କପଡ଼ା ବିଛେଇ ଦେଲି। ଏଇଭଳି ଭାବରେ ଦୁଇଟା କାଠି ଇଟିଲି ଛାଞ୍ଚରେ ରଖିବା, ୟାରି ଉପରେ ରଖିବା ସେ ପିଠଉ ଦେଇକି ସେ ଜାଗା ଏଣ୍ଡୁରି ପିଠା ପାଇଁ ରଖିବା। ଏ ବିରି ଚାଉଳ ଆଣ ପିଠଉ, ତାକୁ ସେ ଜାଗାଟାରେ ଦେବା। ପିଠଉ ଦେବା, ପୁର ଦେବା, ତାପରେ ପିଠଉକୁ ଦେଇଦେବା, ସେ ପୁରକୁ ଘୋଡ଼େଇ ଦେବା। ଦେଖ ପୁରକୁ ଭଲ ଭାବରେ ଘୋଡ଼େଇ ଦେଇଛୁ ପିଠଉରେ। ଆସନ୍ତୁ ସେଠାରେ ଥୋଇଦେବା। ଇଟିଲି ଛାଞ୍ଚ ଭିତରେ ରଖିଦେଲୁ, ତାକୁ ପାଣି ଗରମ ହେଇଯାଇଥିଲା। ତାପରେ ଆଉ ଗୋଟେ ଥୋଇବା, ଆଉ ଦୁଇଟା କାଠି ତା ଉପରେ ଥୋଇଦେବା। ଆଉ ଗୋଟେ ଛାଞ୍ଚ ଥୋଇଦେବା, ଆଉ ଗୋଟେ ଛାଞ୍ଚ ପିଠା ତାପରେ ଥୋଇଦେବା। ବାସ ଏଥର ଘୋଡ଼ଣି ତାର ଘୋଡ଼ଣି ଦେଇଦେବା ଇଟିଲି ଛାଞ୍ଚର। 15 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା ହେଇଛି କି ନାହିଁ। ନା ହେଇନି, ଆଉ ଟିକେ ପୁଣି ଘୋଡ଼ି ଦେବା। 20 ମିନିଟ୍ ହେଇଗଲା, ହେଇଗଲାଣି ପିଠା କାଢ଼ିବା। ଦେଖନ୍ତୁ କେମିତି ପିଠା କେକ୍ ଭଳିଆ ହେଇଛି, ଏଣ୍ଡୁରି ପିଠା। ୱାଓ କେକ୍, ବିରି ଚାଉଳ କେକ୍। ଦେଖନ୍ତୁ ଜାଣିନୁ, ଦେଖନ୍ତୁ ଏଣ୍ଡୁରି ପିଠା, ଓଡ଼ିଆ ଏଣ୍ଡୁରି ପିଠା। ଦେଖନ୍ତୁ କେକ୍ ଭଳିଆ ହେଇଛି ଏଣ୍ଡୁରି ପିଠା। ଆକୁ କାଟିବା। ଆପଣମାନଙ୍କୁ ଯଦି ଏଣ୍ଡୁରି ପିଠା ଭଲ ଲାଗିଲା, ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।